ବାରିପଦା ଏମ୍ପିସି କଲେଜ ପରିସରରେ ଥିବା ଏହି ଷ୍ଟାଫ୍ କ୍ୱାର୍ଟରରେ ନିଜର ସ୍ୱାମୀ ଅଶୋକ ନାୟକ ଓ ଦୁଇ ଝିଅଙ୍କ ସହିତ ରହୁଥିବା କୌଶଲ୍ୟାଙ୍କ ଅନାବିଳ ମାତୃତ୍ୱକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ନିଜର ଦୁଇ ସନ୍ତାନ ଥିବା ସତ୍ତ୍ୱେ କୌଶଲ୍ୟା କୋଳେଇ ନେଇଛନ୍ତି ଆଉ 22 ଦେବ ଶିଶୁଙ୍କୁ। କ୍ୱାର୍ଟରରେ ସ୍ଥାନ କମ୍ ଥିବାରୁ ତିନି ଜଣ ପୁଅ ଓ ଝିଅଙ୍କୁ ପାଖରେ ରଖି ଅନ୍ୟ 19 ଜଣଙ୍କୁ ନିଜ ଗାଁ ଶୃକୁଳି ବ୍ଲକର ଗୋବିନ୍ଦ ସାହିରେ ନିଜ ମାଆଙ୍କ ନିକଟରେ ନେଇ ଛାଡ଼ିଛନ୍ତି କୌଶଲ୍ୟା। ପିଲାମାନେ ଗାଁରେ ଆଇ ନିକଟରେ ବେଶ୍ ଖୁସିରେ ଅଛନ୍ତି। ଏମାନଙ୍କୁ ଦେଖିଲେ କେହି ଭାବିବ ନାହିଁ ଯେ ଏମାନେ ସବୁ ଅଲଗା ଅଲଗା ଘରର ପିଲା। ଗୋଟିଏ ଘର ଭିତରେ ପୂର୍ଣ୍ଣ ସ୍ୱାଧୀନତା ସହିତ ସଂସ୍କାର ଦେଇ ଏମାନଙ୍କର ଯତ୍ନ ନେଉଛନ୍ତି କୌଶଲ୍ୟା। କୌଶଲ୍ୟା କହନ୍ତି, ପଦ୍ମଶ୍ରୀ ତୁଳସୀ ମୁଣ୍ଡା ମୋର ପିଉସୀ, ସମାଜକୁ ପରିବାର ଭାବେ ଦେଖିବା ପାଇଁ ସେ ଆମକୁ ପରାମର୍ଶ ଦେଇଥାନ୍ତି। 2000 ଗୋଟିଏ ପିଲାକୁ ପାଳିବାର ଦାୟିତ୍ୱ ନେଉ ନେଉ ମୋ ପାଖରେ ଏବେ 22 ପିଲା ଆଉ 15 ବାହା ହୋଇ ନିଜ ନିଜର ସଂସାର ଗଢ଼ିଲେ। ଏଇଟା 2000 ଆରମ୍ଭ କରିଛି। ଆପଣମାନେ ଜାଣିଥିବେ ଡକ୍ଟର ପଦ୍ମଶ୍ରୀ ତୁଳସୀ ମୁଣ୍ଡା ହେଉଛନ୍ତି ମୋ ପିଉସୀ, ଯିଏକି ଆଜି ନିଜ ପରିବାରକୁ ଛାଡ଼ିକି ସମଗ୍ର ଏ ସମାଜ ହେଉଛି ତାଙ୍କର। ଏଇଟା ସେ ଭାବିକି ଯେହେତୁ ଇଏ କରନ୍ତି, ଆମେ ତାଙ୍କରି ରକ୍ତ ଯେହେତୁ, ସେ ସବୁବେଳେ ଗୋଟେ ଜିନିଷ ଆମମାନଙ୍କୁ ଶିକ୍ଷା ଦେଉଥିଲେ ଯେ ମାନବ ସେବା ହିଁ ମାଧବଙ୍କର ସେବା, ଏ ଗୋଟିଏ କଥା କହୁଥିଲେ। ତ ସେ ଦୃଷ୍ଟିରୁ ଆମେ ଆପଣଙ୍କର ତାଙ୍କ ପାଖରୁ ଯେତିକି ଆମେ ଶିକ୍ଷା ପାଇଛୁ ଆଉ ସେଇ ଜିନିଷଟା ହିଁ ଆମମାନଙ୍କ ପାଖରେ ସବୁବେଳେ ବି ରହୁଥିଲା। କୌଶଲ୍ୟାଙ୍କ ବାରିପଦା ଓ ଗୋବିନ୍ଦ ସାହି ଘରେ ଏବେ ରହୁଛନ୍ତି 22 ପୁଅ ଝିଅ। ସମସ୍ତଙ୍କ ମା ପାଲଟିଛନ୍ତି କୌଶଲ୍ୟା। କାହା ନିକଟରେ ବସି ପାଠ ଦେଖୁଛନ୍ତି ତ କେତେବେଳେ ପିଲାଙ୍କ ସହିତ ନାଚି ପାଳୁଛନ୍ତି ପର୍ବ। ପିଲାମାନେ କୌଶଲ୍ୟାଙ୍କୁ ମା ଭାବେ ଜାଣନ୍ତି ଓ ସେଭଳି ବ୍ୟବହାର ଦେଖାନ୍ତି। କୌଶଲ୍ୟାଙ୍କ ଦୁଇ ଝିଅ ମଧ୍ୟ ସବୁ ପିଲାଙ୍କୁ ନିଜ ପରିବାରର ସଦସ୍ୟ ଭାବି ସ୍ନେହ ଦେବା ସହିତ ସେମାନଙ୍କ ସହିତ ଖେଳନ୍ତି ଆଉ ନାଚନ୍ତି। ଗାଁ ଦାଣ୍ଡରେ ଖେଳ ଓ ଘର ଭିତରେ ପିଲାଙ୍କ ଦୈନନ୍ଦିନ ପ୍ରାର୍ଥନା ପଡ଼ୋଶୀଙ୍କ ମନରେ ଜନ୍ମାଏ କୌଶଲ୍ୟାଙ୍କ ପ୍ରତି ଉଚ୍ଚ ଭାବନା। ବିଗତ 8-10 ଧରି ମୁଁ କୌଶଲ୍ୟା ଦିଦିଙ୍କ ଏଭଳି ମାତୃତ୍ୱର ନିଷ୍କପଟ ଦୃଷ୍ଟିଭଙ୍ଗୀ ଦେଖି ବିମୋହିତ ବୋଲି କହିଛନ୍ତି ତାଙ୍କର ଜଣେ ପଡ଼ୋଶୀ ସୁଜାତା ଷଡ଼ଙ୍ଗୀ। ସ୍ୱାମୀ ଅଶୋକ ନାୟକ କହିଛନ୍ତି, ମୁଁ ଯାହା ଖାଏ ମୋ ପିଲାମାନଙ୍କୁ ତାହା ଦିଏ, ପିଲାମାନଙ୍କୁ ଦେଖିଲେ ମୋତେ ଅଧିକ ଖୁସି ଲାଗେ। ବହୁତ ଖୁସି ଲାଗେ, ଛୋଟ ଛୋଟ ପିଲାମାନଙ୍କୁ ଦେଖିଲେ ମୋତେ ବହୁତ ଖୁସି ଲାଗେ। ଏଇଟା ପ୍ରଥମତଃ ଆମର ମୋ ସ୍ତ୍ରୀ ଆଉ ମୋର ମାନେ ଆମେ ଦିନେ ଆଲୋଚନା କଲୁ ଯେ ଏଇଟା କଲେ କେମିତି ହେବ ନା, ବଢ଼ିଆ ଭଲ ଜିନିଷ, ଆଉ ମୋ ସ୍ତ୍ରୀକୁ ମୁଁ ସବୁବେଳେ ଏଇଟା ବହୁତ ସହଯୋଗ କରେ। ମାନେ ମୁଁ ନିଜେ ହିଁ ଦେଖିକି ମୋତେ ବହୁତ ଖୁସି ଲାଗେ, ତାଙ୍କୁ ଯେମିତି ସେ ସିଷ୍ଟମ୍ରେ ରଖିଛନ୍ତି, ଏମିତିକି କେହି ଗୋଟେ ଭଦ୍ରଲୋକ ଆସିଗଲା ମାନେ ସେମାନେ ପୁରା ଆସିବେ, ସେମାନଙ୍କୁ ଯେମିତି ଭାବରେ ସମ୍ମାନ ଦେବା କଥା ଏମିତିକି ଆସିକି ତାଙ୍କ ପାଦ ତଳେ ନମାମି କରିବା, ସେଇଟା ହେଉଛି ମୋତେ ବହୁତ ବଢ଼ିଆ ଲାଗେ। ତାକୁ ଛୁଆମାନଙ୍କୁ ଏତେ ସୁନ୍ଦର ସଂସ୍କାର ଶିଖାଇଛନ୍ତି ଆଉ ଛୁଆମାନଙ୍କର ଯତ୍ନ ସେ ଏଭଳି ନିଅନ୍ତି, ମାନେ ମୁଁ ଦେଖିକି ହିଁ ନିଜେ କିଛି ଭାବି ହିଁ ପାରେନି ଇଏ ତାଙ୍କ ନିଜ ଛୁଆ କି ଆଉ କାହା ଛୁଆ। ଏଇଟା କରିକି ସାଟିସ୍ଫାକ୍ସନ୍ ମିଳୁଛି, ଆମେ ମଲାବେଳେ କିଛି ନେଇକି ଯିବୁ ନାହିଁ। ଯଦି ଆମେ ଏଇ ଜିନିଷଟା ଆମ ଦ୍ୱାରା କିଛି ଯଦି ହେଇପାରୁଛି ତାହେଲେ ଆମେ ଏଇଟା କରିବାର ସୁଯୋଗ ଯେହେତୁ ମିଳିଛି, ଆଗକୁ ଆମେ ଏଇ ଜିନିଷଟା ଜାରି ରଖିବୁ। ଯେତିକି ଦିନ ଆମେ ବଞ୍ଚିଛୁ, ଯେତିକି ଦିନ ଆମେ କରିପାରୁଛୁ, ଏଇଟା ଆଗକୁ କରିବୁ। ଏଇଟା ଗୋଟେ ଆମେ ଭଗବାନ ଦେଇଥିବା ଗୋଟେ ସୁଯୋଗ ବୋଲି ଭାବୁଛୁ ଆଉ ଏଇ ଜିନିଷଟା ଆମର ଜାରି ରହିବ। ମାଆର ମମତା ସିନା କାହାକୁ ବୁଝାଇ ହୁଏନି କି ବ୍ୟାଖ୍ୟା କରିହୁଏନି, ହେଲେ କୌଶଲ୍ୟାଙ୍କୁ ତାଙ୍କ ପିଲାଙ୍କ ସହ ଏକାଠି ଦେଖିଲେ ଅନୁଭବ କରିହୁଏ ତାଙ୍କର ଛଳ ଛଳ ମାତୃତ୍ୱର ହୃଦୟ। ମୟୂରଭଞ୍ଜ ବାରିପଦାରୁ କ୍ୟାମେରା ପର୍ସନ୍ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।